ଜୟ ଜଗନ୍ନାଥ ଆଜ୍ଞା। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଫେସବୁକ୍ରେ ଫଟୋ ଉପରେ କିପରି ଲେଖିବେ। ଆପଣମାନେ ଦେଖିପାରୁଥିବେ ଫେସବୁକ୍ରେ ଯେଉଁମାନେ ବି ଫଟୋ ଅପଲୋଡ଼ କରୁଛନ୍ତି ଆଉ ଫଟୋରେ ପଇସା କମାଉଛନ୍ତି, ତ ସେମାନେ କେମିତି କ'ଣ ଅପଲୋଡ଼ କରୁଛନ୍ତି ଫଟୋ, ତ ଆପଣମାନଙ୍କୁ ମୁଁ ଜଣେଇବି। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ପୁରା, ତ ଜାଣିପାରିବେ କେମିତି କ'ଣ ଫଟୋ ଉପରେ ଲେଖା ହେଉଛି। ତ ସେଇ ଜିନିଷଟି ମୁଁ ଆପଣମାନଙ୍କୁ ଆଜି ବତେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏବେ ଦେଖେଇବି ଆପଣମାନଙ୍କୁ ଫଟୋ ଉପରେ କେମିତି ଫଟୋ କିପରି ଅପଲୋଡ଼ କରାଯାଏ ଆଉ କିପରି ଲେଖାଯାଏ ଫଟୋ ଉପରେ, ପୁରା ଡିଟେଲ୍ସ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ଏବେ ନେଇକି ଯାଉଛି ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏବେ ଆସିକି ପହଞ୍ଚିଲୁ ମୋବାଇଲ ସ୍କ୍ରିନ୍ ଉପରେ। ତ ଏଇଠି ଦେଖିବା, ଓପେନ୍ କରିଦେବେ ଫେସବୁକ୍। ଫେସବୁକ୍ ଓପେନ୍ କଲା ପରେ ଆପଣମାନେ ଏଇଠି ଦେଖିବେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ଏପଟେ ଦେଖିବେ ଗ୍ୟାଲେରୀ ଲେଖା ହେଇଛି, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଫଟୋ ଭିଡ଼ିଓ ଥିବ ପଳେଇ ଆସିବ ଏଇଠି। ଏଇଠି ମୁଁ ଗୋଟେ ଫଟୋ ସିଲେକ୍ଟ କଲି, ୟା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଏଇଠି ମୁଁ ଲେଖିବି ଆଜି ବହୁତ ବହୁତ ସାରା ଖାଇବା ହେଲା। ତ ଏଇଠି ଦେଖିପାରୁଥିବେ ମୁଁ ଲେଖିଦେଲି ଆଜି ବହୁତ ସାରା ଖାଇବା ହେଲା। ତ ଏଇଠି ଗୋଟେ ମୁଁ ଇମେଜ୍ ଦେଇଦେଲି। ୟାକୁ କ'ଣ କରିବେ ନା ଆପଣମାନେ ସିଲେକ୍ଟ କରିକି ମୋବାଇଲରେ କପି କରିଦେବେ ଏଇଟାକୁ, ହେଲା। କପି କରିଦେବେ, ଉପରେ ଲେଖୁଛି କପି। କପି କରିଦେଲା ପରେ ଏଇଠି ଦେଖିପାରୁଥିବେ ଏଡ଼ିଟ୍ ଗୋଟେ ଚିହ୍ନ ଦେଖାଉଛି, ପେନସିଲ୍ ଚିହ୍ନ, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଇଠି ଦେଖିପାରୁଥିବେ ଡବଲ୍ ଏ ଲେଖା ହେଇଛି, କ୍ୟାପିଟାଲ୍ ଏ ସ୍ମଲ୍ ଏ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣ କପି କରି ଆଣିଥିବେ ଏଇଠି ପେଷ୍ଟ କରିଦେବେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲେଖା ପଳେଇ ଆସିଛି। ୟା ପରେ ଏଇଠି ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ସାଇଜ୍ରେ ନେଇକି ଏଇଟାକୁ ରଖିଦେବେ ଆପଣଙ୍କର ଫଟୋ ଉପରେ। ତ ଏଇଟାକୁ ମୁଁ ଆଣି ରଖିଦେଇଛି ମୋ ଫଟୋ ଉପରେ। ବେଶୀ ଉପରକୁ ନେବେନି, କାହିଁକିନା ବେଶୀ ଉପରକୁ ନେଲେ ଆପଣଙ୍କ ଫ୍ରେମ୍ ସାଇଜ୍ କମିଗଲେ ସେ ଫଟୋରୁ ନାଁଟି କମିଯିବ, ମାନେ କଟିଯିବ। ତ ଏବେ ଦେଖିପାରୁଥିବେ ଏଇଟାକୁ ଏଇଠି ରଖିବା, ଏଇଠି ମୁଁ ରଖିଦେଇଛି। ୟା ପରେ କ'ଣ କରିବା, ନେକ୍ସଟ ଉପରେ କ୍ଲିକ୍ କରିଦେବେ ଡନ୍ କରିକି। ତ ଏଇଠି ହେଇଗଲା। ତାପରେ ସେକେଣ୍ଡ କାମ ହେଲା ଲୋକେସନ୍। ଲୋକେସନ୍ ଆପଣମାନେ ପ୍ରଥମେ ଦେବେ, ଆପଣଙ୍କୁ ଆଗରୁ ମୁଁ ଭିଡ଼ିଓରେ କହିଥିଲି। ତ ଏଇଠି ବାର ଦେଖିପାରୁଥିବେ ସବୁ 207 ମିଲିୟନ୍ ଚେକ୍ ଇନ୍, ତ ଆକୁ ସିଲେକ୍ଟ କରିଦେବେ। ମାନେ ଯାହା ବି ଦେବେ ଅଧିକ ପପୁଲାର, ଅଧିକ ଭ୍ୟୁଅର୍ସ ଅଛି ସେଇଠି, ତ ସେଥିପାଇଁ ଲୋକେସନ୍ଟି ଆପଣ ଦେଇଦେବେ। ଲୋକେସନ୍ଟା ମୁଁ ଭୁଲ ଦେଇଦେଇଥିଲି, ତ ଲୋକେସନ୍ ଉପରେ କ୍ଲିକ୍ କରିବେ। ଏଇଠି ଦେବେ ଇଣ୍ଡିଆ, ଇଣ୍ଡିଆ ଦେଇଦେଲି। ଫିଲିଂ ଦେଖିପାରୁଥିବେ। ତ ଆପଣ ଏଇଟା ବି ଅପଲୋଡ଼ କଲା ଟାଇମ୍ରେ ଠିକ୍ସେ ଦେଖିବେ। ତ ଏକ୍ସାଇଟେଡ଼ କାହିଁକି ନା ମୁଁ କ୍ରେଜି ଅଛି, ମାନେ ମୁଁ ଏଇଟା ଗୋଟେ ଖାଇବା ଜିନିଷଟା ଖାଉଥିଲି, ତ ତା ଉପରେ ମୁଁ ଏଇ ଜିନିଷଟାକୁ ଗୋଟେ ଦେଇଦେଲି, ମାନେ କ୍ରେଜି ଅଛି, ମାନେ ଖାଇବା ଉପରେ ମୁଁ ପୁରା ଇଣ୍ଟରେଷ୍ଟ ଥିଲି, ତ ସେଥିପାଇଁ ଏ ଫଟୋ ଉପରେ ମୁଁ ଲେଖିଦେଇଛି ଆଉ ଫିଲିଙ୍ଗସ୍ ଦେଇଦେଇଛି। ତାପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଆପଣ ଗ୍ରୁପ୍ ଥିବ, ଯାହା ବି ଆପଣ ଗ୍ରୁପ୍ରେ ଜଏନ୍ ହେଇଥିବେ, ତ ସେୟାର ଟୁ ଫେସବୁକ୍ ଗ୍ରୁପ୍। ଏଠି ଦେଖିବେ ଟ୍ରେଣ୍ଡିଂରେ ଚାଲିଛି ଏ ତିନିଟା, ତ ଏ ତିନିଟା ଉପରେ ମୁଁ ସିଲେକ୍ଟ କରିଦେଲି, ଡନ୍ ମାରିଦେଲି। ମାନେ ଏଇ ଗ୍ରୁପ୍କୁ ଫଟୋ ଆପଣଙ୍କର ପଳେଇବ ସେୟାର ମାରିଲା ପରେ। ତ ସେମାନେ ଆପଣଙ୍କ ଫଟୋକୁ ଦେଖିବେ, ଲାଇକ୍ ଆଉ କମେଣ୍ଟ କରିବେ। ତ ସେଇଠି ଲାଇକ୍ କମେଣ୍ଟ କଲା ପରେ ଆପଣଙ୍କର ମନିଟାଇଜେସନ୍ ଯେଉଁ ହେଇଛି ଆପଣଙ୍କୁ ସେ ଫଟୋରେ ବି ପଇସା ମିଳିବ। ତ ୟା ପରେ କ'ଣ କରିବା ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖିପାରୁଥିବେ ଆଡ଼୍ ଏ I ଲେବଲ୍। ତ ଆପଣଙ୍କର ଫଟୋ ଏ I ନାହିଁ, ପୁରା ଆଡ଼୍ ମାନେ ପୁରା ନ୍ୟାଚୁରାଲ୍ ଫଟୋ, ତ ସେଇଠି ଆପଣମାନେ କେବେ ସିଲେକ୍ଟ କରିବେନି ଏ I ଲେବଲ୍ ଉପରେ। ଏବେ କ'ଣ କରିବା ନା ଆମେ ଆମର ନ୍ୟାଚୁରାଲ୍ ଫଟୋ ଅଛି, ତ ଆମେ ଏହାକୁ କ'ଣ କରିବା, ସିଧା ସେୟାର ଉପରେ କ୍ଲିକ୍ କରିବା। ସେୟାର ଉପରେ ମୁଁ କ୍ଲିକ୍ କରିଦେଲି ଏବେ, ହେଲା। ତ ଦେଖିପାରୁଥିବେ ଏଇଠି ଲେଖୁଛି କ'ଣ ପୋଷ୍ଟିଂ କି ଫେସବୁକ୍ ଓପେନ୍। ତ ଇଏ ଏବେ ଓପେନ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆସିଛି ଫଟୋ, ହେଲା। ତ ଦେଖିପାରୁଥିବେ ଫାଇନାଲି ଫଟୋ ଅପଲୋଡ଼ ହେଇଗଲା। ତ ଏବେ ଦେଖିପାରୁଥିବେ ମାନେ ମୁଁ ଯେମିତି ମାନେ ଯେମିତି ଅପଲୋଡ଼ କରିଦେଲି ଫଟୋଟି ସେମିତି ପଳେଇ ଆସିଛି। ତ ଆପଣ ଚେକ୍ କରିବେ କେମିତି, ଏଇଠି ନିଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ଉପର ଉପର ସ୍କ୍ରଲ୍ କରିବେ। ତ ଦେଖିପାରୁଥିବେ ଏଇଠି ଫାଇନାଲି ପଳେଇ ଆସିଲା ଫଟୋ, ଜଷ୍ଟ now post, ଆଜି ବହୁତ ସାରା ଖାଇବା ହେଲା। ତ ମୁଁ ଏବେ ଅପଲୋଡ଼ କରିଦେଇଛି ଯେ କ୍ରେଜି ଫିଲିଂ ପଳେଇ ଆସିଛି, ମାନେ ଫିଲିଂ କ୍ରେଜି ଇନ୍ ପଳେଇ ଆସିଛି, ଲୋକେସନ୍ ପଳେଇ ଆସିଛି ଇଣ୍ଡିଆ। ତ ୟାକୁ ପୋଷ୍ଟ କରିଦେଇଛନ୍ତି ଆମେ। ଯାହା ଭ୍ୟୁସ୍ ଆସିବା କଥା ଆସିବ। ତାପରେ ଆମର ଏଇଠି ଆପ୍ରୋକ୍ସିମେଟ୍ ଅର୍ଣ୍ଣିଂ ଉପରେ ସେ ଦେଖେଇବ ଯାହା ବି ପଇସା ଆସିବ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିଦେବେ। ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।